ହାଇ ଗୁଡ଼୍ ମର୍ଣ୍ଣିଙ୍ଗ, ଏଇଟା ହେଉଛି ଆମର ଦ୍ୱିତୀୟ ଦିନ। ଆଜି ଦିନରେ ଆମର ଅଛି ଫେସବୁକ୍ ଲାଇଭ୍ ବି ମଧ୍ୟ ସନ୍ଧ୍ୟାରେ ହେବାର ଅଛି, ବାକି ଇଏ ହେଉଛି ଆମର ରୁମ୍ ଆଉ ସବୁ ଚାଫା କରିବା ପାଇଁ ଆମେ ସେଠି ରଖିଥିଲୁ, ତାକୁ ଏଠି ବି ରଖି ଦିଆହେଇଛି। ଦେନ୍ ବାକି ସବୁ ଜିନିଷ ପଳେଇଲାଣି, ଆଉ କିଛି ଜିନିଷ ନେଇକି ବି ଯିବାର ଅଛି, ତାପରେ ଗଲେ ତଳେ ନେଇକିନା ଦେଖ। ଆଉ ଟିକେ ତଖିଳକୁ ମାଡ଼ିବାକୁ ପଡ଼ିବ, ତଖିଳ ଚନ୍ଦ୍ର ଆପ୍ରୋଚ୍ କରିନି।
Every single person on the planet is given free access to the sum of all human knowledge. That's what we're doing. I want to thank everybody for coming out to celebrate for the 16th anniversary, the 16th birthday of Oriya Wikipedia. As you can see, I've got a cake here. I'm celebrating too. Have a lot of fun. Coming to you from San Francisco, California. I am delighted to wish you a happy birthday on your 16th birthday. Congratulations on being the oldest of the South Asian languages of Wikipedia and one of the most well-established Canadian communities in South Asia. I'm so excited by everything that you've contributed to date to the Wikipedia community and really looking forward to everything else that you'll continue to contribute in the years to come, especially building up for a strategic direction in Wikipedia 2030. Comments. It is a total pleasure to be able to wish everyone involved with Oriya Wikipedia a very happy anniversary, 16 years of this wonderful project. The CC community and Wikipedia around the world are all part of the same big open movement. ଅପଡ଼େଟ୍ କରିବାର ଅଛି ଧରନ୍ତୁ ଏଇ ମାସରେ ଏଇ ଫିଲ୍ମ ରିଲିଜ୍ ହେଲା ଆମେ ସେଇଟାକୁ ଅପଡ଼େଟ୍ କରିବାର ଅଛି
ତାପରେ ରହୁଛି ଆମର ଆଧାର ଯୋଡ଼ିବା। ଆଧାର ଯୋଡ଼ିବା ପାଇଁ କ'ଣ ହେଉଛି, ଏଇଟା ଜଣଙ୍କ କାମ ହୋଇପାରିବନି। ଧରାଯାଉ ଆପଣ କୌଣସି ଖବରକାଗଜ ପଢ଼ୁଛନ୍ତି, ସେଠି ଯଦି ଆପଣଙ୍କ ଆଖିରେ କୌଣସି ବି ପଡ଼ିଲା କି ହଁ ଏଇ ଫିଲ୍ମ ବିଷୟରେ ଅଛି, ଆପଣ ଆସିକି ସେଇଟାକୁ ସିଧାସଳଖ ସେଇଠି ଯୋଡ଼ିପାରିବେ ସେଇ ଫିଲ୍ମ ଉପରେ। ସେଥିପାଇଁ ମଧ୍ୟ ବହୁତ ଫିଲ୍ମକୁ ଆମେ ଆଧାର ନଥିଲେ ମଧ୍ୟ IMDB ଅନୁସାରେ କରିଦେଉଛୁ। ଯଦି ଆପଣ ପରେ କୌଣସି ଜାଗାରେ ଆଧାର ପାଉଛନ୍ତି ତାହେଲେ ଫିଲ୍ମଟା ହେଇଥିଲେ ତାହେଲେ ଆପଣ ଆସିକି ସେଠି ସିଧାସଳଖ ଯୋଡ଼ିପାରିବେ। ତାପରେ ରହୁଛି ଆମର ଏଇଟା ହେଉଛି ମେନ୍ ତିନିଟା କାମ। ଫାର୍ଷ୍ଟ ରହିଲା ଆମର ଫିଲ୍ମ ଅପଡ଼େଟ୍, ଦେନ୍ ହେଉଛି ଆମର ଯେଉଁଟା ଆଧାର ନାହିଁ ଆଧାର ଯୋଡ଼ିବା, ଆଉ ଯେଉଁଟା ଠିକ୍ରେ ଲେଖା ହେଇନି ତାକୁ ଆମେ ହେଉଛି ଉନ୍ନତମାନର କରିବୁ ପ୍ରକଳ୍ପ ଲକ୍ଷ୍ୟ ଅଛି। ତା ସହିତ ଆମକୁ ଯୋଡ଼ିବା ପାଇଁ ହେଲେ ପ୍ରତିଭା ପିଲା ଆଧାର ଯୋଡ଼ୁଛନ୍ତି, ତେଣୁକରି ସିଏ ମଧ୍ୟ ଜଣେ ହେଇପାରିବେ। ତା ସହିତ କର ଭାଇ ମଧ୍ୟ ବହୁତ ଫିଲ୍ମ ଆଟିକି ଷ୍ଟାର୍ଟ କରିଛନ୍ତି, ତେଣୁ ସେ ମଧ୍ୟ ତା ଦେହରେ ରହିପାରିବେ। ବାକି ଯେତେବେଳେ ନାଁ ମଧ୍ୟ ଦେଇଛି ଯେଉଁମାନେ ଚାହୁଁଛନ୍ତି ଇସ୍ୟୁ ଅଛନ୍ତି ସେମାନେ ହେଉଛି ତା ଦେହରେ ମଧ୍ୟ ନାଁ ଯୋଡ଼ିପାରିବେ, ଯେଉଁଠିକି ମୁଁ ଖାଲି ମୋ ନାଁ ଦେଇଛି ତାକୁ ମୁଁ ଜଷ୍ଟ ନର୍ମାଲି ଗୋଟେ ଦେଇଛି ଯେମିତି ମୁଁ କରିଛି, କିନ୍ତୁ ତା ଦେହରେ ଆପଣ ଯେତେଟା କରିବେ ତା ସହିତ ମଧ୍ୟ ଅପଡ଼େଟ୍ କଲେ ଭଲ ଲାଗିବ କି କିଏ ଦେଖିବ କି ହଁ ଏଇଟା ଫିଲ୍ମରେ କରିଛି ସେଟା ଫିଲ୍ମରେ କରିଛି। ବର୍ତ୍ତମାନ ମୁଁ ଗୋଟେ ପ୍ରଶ୍ନ ପଚାରିବି ଆମର ସହ ୱିକିଆଳି ସଂଗ୍ରାମ ବିଶ୍ୱାସ ସେନାପତିଙ୍କୁ। ଭାଇ ଆପଣ ଓଡ଼ିଆ ୱିକିପିଡ଼ିଆରେ କେବେଠୁ ଯୋଗ ଦେଲେ? ମୁଁ 2014 ଡିସେମ୍ବରରେ ଓଡ଼ିଆ ୱିକିପିଡ଼ିଆରେ ଯୋଗ ଦେଲି। ମୁଁ ଏମିତି ଓଡ଼ିଆରେ ଖୋଜୁ ଖୋଜୁ ପ୍ରଥମେ ଓଡ଼ିଆ ୱିକିପିଡ଼ିଆ ବିଷୟରେ ଜାଣିଥିଲି, ତାପରେ ଓଡ଼ିଆ ୱିକିପିଡ଼ିଆରେ ଲେଖିବା ଆରମ୍ଭ କଲି ଏବଂ ଧୀରେ ଧୀରେ ଏବେ ଯାଏଁ ମଧ୍ୟ ବଢ଼ି ଚାଲିଛି। ଆମେ ଯେଉଁ ଜିନିଷ ବିଷୟରେ ଖୋଜୁଛନ୍ତି ତା ବିଷୟରେ ପାଉନାହାନ୍ତି। ମୁଁ ଯେତେବେଳେ ପ୍ରଥମେ ଖୋଜୁଥିଲି ଓଡ଼ିଆ ୱିକିପିଡ଼ିଆରେ କେମିତି ଲେଖାଯିବ ସେ ବିଷୟରେ ଜାଣିବା ଦୂରର କଥା, ଓଡ଼ିଆରେ କେମିତି ଲେଖାଯିବ ଆମକୁ ସେ ବିଷୟରେ ବି ଜଣାନଥିଲା। ତେଣୁ ଏବେ ସେ ବିଷୟରେ ଏତେ ଅସୁବିଧା ନାହିଁ, ମୋବାଇଲ ମଧ୍ୟ ଆମର ବ୍ୟବହାର କରୁଛନ୍ତି ଯେଉଁଥିରେ କି ଆମେ ଓଡ଼ିଆରେ ଲେଖିପାରୁଛନ୍ତି କିମ୍ବା କମ୍ପ୍ୟୁଟରରେ ଓଡ଼ିଆରେ ଲେଖିପାରୁଛନ୍ତି। ତ ଓଡ଼ିଆରେ ଯେତେବେଳେ ଆମେ ଗୁଗୁଲ୍ ସର୍ଚ୍ଚ କିଛି କରୁଛନ୍ତି ଓଡ଼ିଆରେ ମଧ୍ୟ ସର୍ଚ୍ଚ କରି ଖୋଜିବା, କାହିଁକିନା ମୁଁ ଯେତେବେଳେ ପ୍ରଥମେ ଓଡ଼ିଆରେ ସର୍ଚ୍ଚ କରିଥିଲି ଗୁଗୁଲରେ ସେତେବେଳେ ମୋତେ ହେଉଛି ମିଳିଥିଲା ଓଡ଼ିଆ ୱିକିପିଡ଼ିଆ ବିଷୟରେ। ତେଣୁକରି ଓଡ଼ିଆ ୱିକିପିଡ଼ିଆରେ ଆମେ ଏବେ ହେଉଛି ବହୁତ ସାଧାରଣରେ ପାଇପାରିବା। ବର୍ତ୍ତମାନ ଏତିକି ଭିତରେ ମୋ ମନରେ ବି ଗୋଟେ ମାନେ ପ୍ରଶ୍ନ ଆସୁଛି ଯେ ଆପଣ ଯେଉଁମାନେ ବି ଓଡ଼ିଆରେ ଅବଦାନ କରୁଛନ୍ତି ଓଡ଼ିଆ ୱିକିପିଡ଼ିଆରେ, ଏଥିରୁ ଆପଣଙ୍କୁ ଲାଭ କ'ଣ ମିଳୁଛି? ଓଡ଼ିଆ ୱିକିପିଡ଼ିଆରେ ଆମେ ଯେତେବେଳେ ଲେଖୁଛନ୍ତି କୌଣସି ଗୋଟେ ପ୍ରସଙ୍ଗ ଲେଖିବା ଆଗରୁ ସେ ପ୍ରସଙ୍ଗ ବାବଦରେ ଥିବା ଆମକୁ ବହୁତ ସାରା ତଥ୍ୟ ଖୋଜିବାକୁ ପଡ଼ୁଛି। ସେତେବେଳେ ଆମେ ଖବରକାଗଜ ପଢ଼ୁଛନ୍ତି, ବହିରେ ପଢ଼ୁଛନ୍ତି, ତା ସହିତ ଆମେ ହେଉଛି କିଛି ଅନଲାଇନ୍ରେ ମଧ୍ୟ କେଉଁ ଜାଗାରେ କିଛି ଯଦି ମିଳିପାରୁଛେ ତଥ୍ୟ ତାହେଲେ ଖୋଜୁଛନ୍ତି। ଧରାଯାଉ ମୁଁ କୌଣସି ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଲେଖିବାକୁ ଚାହିଁବି ତାହେଲେ ମୁଁ ବିଭିନ୍ନ ପ୍ରକାର ଖବରକାଗଜ କିମ୍ବା ଅନଲାଇନ୍ରେ ଥିବା ଜିନିଷ ପ୍ରଥମେ ଖୋଜିବି, ତାପରେ ଓଡ଼ିଆ ୱିକିପିଡ଼ିଆରେ ଲେଖିବି। ଖାଲି ଓଡ଼ିଆ ୱିକିପିଡ଼ିଆରେ ଲେଖିବା ପାଇଁ ହେଲେ ମୁଁ ଯଦି ନିଜେ ଜାଣିଥିବି ତାହେଲେ ଲେଖିପାରିବିନି। ତେଣୁକରି ମୋତେ ଯଦି ମୁଁ ଗୋଟେ ପ୍ରସଙ୍ଗ ଲେଖୁଛି ଏଥିରେ କ'ଣ ହେଉଛି ଅନ୍ୟ ଲୋକଙ୍କ ପାଇଁ ଲେଖୁଛି, ଧରନ୍ତୁ ସେହି ବିଷୟରେ କେହି ଜଣେ ଖୋଜିବାକୁ ଚାହିଁବେ ଅଳ୍ପ ସମୟ ମଧ୍ୟରେ ସେ ଓଡ଼ିଆ ୱିକିପିଡ଼ିଆରେ ପାଇପାରିବେ, ଏବଂ ତା ସହିତ ମୋର ନିଜର ମଧ୍ୟ କିଛି ଜ୍ଞାନର ଯେଉଁଟା ଭଣ୍ଡାର ରହୁଛି ମାନେ ମୁଁ ଯେତିକି ଜାଣିଛି ତା ମାନେ ସେଇଟା ମଧ୍ୟ ବଢ଼ୁଛି। କାରଣ ମୁଁ କିଛି ଲେଖିବା ପୂର୍ବରୁ ପ୍ରଥମେ ଖୋଜୁଛି ସେହି ବିଷୟରେ କ'ଣ ବୋଲି ମୁଁ ଜାଣିବାକୁ ଚେଷ୍ଟା କରୁଛି।